ଭଗବତ ମେଲଣ ଭକ୍ତ ଭଗବାନ ହେଲେ ଏକାକାର ବିମାନରେ ବୁଲିଲେ ଭଗବତ ବାସୁଦେବ ଦୁଲୁକିଲା ଗାଁ ଦାଣ୍ଡ ଘଣ୍ଟ ଘଣ୍ଟା ଛାଞ୍ଚ ମୃଦଙ୍ଗ ଏବଂ ହରିନାମରେ କମ୍ପିଲା ଅଞ୍ଚଳ ଭକ୍ତ ଭଗବାନ ହେଲେ ଏକାକାର ପାରମ୍ପରିକ ବାଦ୍ୟ ନୃତ୍ୟରେ ଉତ୍ସବ ମୁଖରିତ ହୋଇପଡ଼ିଲା ଐତିହାସିକ କହଳପଦା ଓ ବଡ଼ ଦିଅଣ୍ଡି ଭଗବତ ମେଲଣ ଭଗବତ ବାସୁଦେବଙ୍କୁ ସ୍ୱାଗତ କରିବାକୁ କହଳପଦା ଗ୍ରାମସାରା ବିଭିନ୍ନ ରଙ୍ଗରେ ଛୁଟି ପକାଇ ସ୍ୱାଗତ କଲେ ଗ୍ରାମ ମହିଳା ନାଗା ପଲାଟି ଚକି ଦୁର୍ଗା ମେଢ ସାଙ୍ଗକୁ ଭଳିକି ଭଳି ସାହିଜାତ ଦେଖିବାକୁ ଲାଗିଥିଲା ଭକ୍ତଙ୍କ ଭିଡ଼ ସମାନ ଭାବେ ଐତିହାସିକ ଡିଆଣ୍ଡି ଭଗବତ ମେଲଣ ପାଟ ପଟୁଆ ସହିତ ଆସିଥିଲେ ଭଗବତ ବାସୁଦେବ ଆମର ଏ ପରମ୍ପରା ବହୁତ ମାନେ ବର୍ଷରୁ ଏ ଗାଁ ଯେଉଁଦିନ ସ୍ଥାପିତ ହୋଇଛି ଠାକୁରଙ୍କୁ ସେଇଦିନ ସ୍ଥାପିତ କରାଯାଇଛି ଅତି ବଡ଼ି ଜଗନ୍ନାଥ ଦାସଙ୍କର ଗାଦି ହେଉଛି ପ୍ରଥମ ଯଦି ଓଡ଼ିଶାରେ କରାଯାଏ ଅତି ବଡ଼ି ଜଗନ୍ନାଥ ଦାସଙ୍କର ପ୍ରଥମ ହୁଏ ଗାଦି ଦ୍ୱିତୀୟ ଗାଦି ହେଉଛି ଏ ବଡ଼ଦିଆଣ୍ଡିରେ ତେଣୁ ଏ ଠାକୁରଙ୍କର ଅପାର ଅପାର ମହିମା କିନ୍ତୁ ଏ ଗାଦିରେ ଆଜିକି ଦିଗତ ମାନେ ଆମର ପୂର୍ବପୁରୁଷମାନେ ଇଏ ରାମ ଶ୍ରୀରାମ ନବମୀ ଦିନ ଏ ଭଗବତ ମେଳନ ଆରମ୍ଭ କରିଥିଲେ ଏ ଠାକୁରଙ୍କୁ ବହୁତ ଦୋଳ ବିମାନ ବି ଆସୁଥିଲା କାଳକ୍ରମେ ସେ ଟିକେ କମିଲା ଇଏ ଗୋଟେ ପରମ୍ପରା ଆମର ଯାହା ଠାକୁରଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ 19ଟା ଗ୍ରୁପ ମହିଳା ସମିତି ଆକୁ ଝୋଟି ଚିତାରେ ଆଙ୍କିଛନ୍ତି ଏମୁଣ୍ଡୁ ସେ ମୁଣ୍ଡୁ ପର୍ଯ୍ୟନ୍ତ ତାପରେ ବିଭିନ୍ନ ପ୍ରକାର କଲର୍ ମାନେ ହୋଲିରେ ଯେଉଁଟା ଆମର କଲର୍ ଦିଆଯାଏ ସେଇଟା ଆଜି ମେଳନକୁ ଆମେ ସ୍ୱାଗତ ଜଣାଇବା ପାଇଁ କଲର୍ ଦେଇଛୁ ପୂଜା ଅର୍ଚ୍ଚନା ହୁଏ ଠାକୁର ସେଠି ମେଳନ ପଡ଼ିଆରେ ବସିକି 4ଟାରୁ ଉଠିଲା ବେଳେ ଆମ ଘର ଦୁଆର ମୁହଁରେ ମୁହଁରେ ଭୋଗ ଖାଇକି ଯାଆନ୍ତି ଯାହାକି ଆମର ଭକ୍ତି ଅଛି ଯେ ମାନେ ବିଶ୍ୱାସ ଅଛି ଆମ ଗାଁକୁ ଯେଉଁ ମାନେ ମେଳନକୁ ଯେଉଁମାନେ ଆସନ୍ତି ଯାହାର ଛୁଆପିଲା ହୁଅନ୍ତିନି ତାଙ୍କର ଛୁଆ ହୁଏ ଆଉ ଯାହାର ରୋଗ ହୋଇଥାଏ ସେ ସବୁ ଭଲ ହୋଇଯାଇଥାଏ ହିନ୍ଦୁ ସନାତନ ଧର୍ମରେ ଗାଁମାନଙ୍କରେ ଭାଗବତ ଟୁଙ୍ଗିରେ ଭଗବତ ପୂଜା ପାଉଥାନ୍ତି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଭଗବତ ଦୋଳ ବିମାନରେ ଦୋଳପିଣ୍ଡିକୁ ଆସିଥାନ୍ତି ପରମ୍ପରା ଅନୁଯାୟୀ ଦୋଳପିଣ୍ଡିରେ ଚୂଡ଼ାପୁଆ ଖୁଡ଼ୁମ ଭୋଗ ଲାଗିର ପରମ୍ପରା ମଧ୍ୟ ହୋଇଥିଲା ଏହି ଦୋଳ ମେଲଣ କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଥିବା ବେଳେ ବ୍ରହ୍ମଗିରିର କହଳପଦା ଓ ଦିଆଣ୍ଡି ଗ୍ରାମରେ ଭଗବତ ମେଲଣ 200 ବର୍ଷର ମେଲଣ ବୋଲି ଗ୍ରାମବାସୀ କହିଛନ୍ତି ଏହି ମେଲଣର ମହାତ୍ମ୍ୟ ଟିକେ ନିଆରା ବର୍ଷ ବର୍ଷ ଧରି ବନ୍ଧୁବାନ୍ଧବରେ ଅପଡ଼ କିମ୍ବା ଯଦି ମନ ମାଳିନ୍ୟ ଥାଏ ତେବେ ଏହି ଭଗବତ ମେଲଣ ଦିନ ସବୁ ମନମାଳିନ୍ୟ ଛାଡ଼ି ଖୋଜା ପଡ଼ନ୍ତି ସମ୍ପର୍କୀୟ ଆଉ ସୃଷ୍ଟି ହୁଏ ଅତି ନିବିଡ଼ ସମ୍ପର୍କ ହୋଇଥାଏ ବନ୍ଧୁ ମେଳନ ଏହି ମେଳନୋତ୍ସବ 1907 ମସିହାରେ ସର୍ବପ୍ରଥମ ଏହି ଗାଁରେ ଆରମ୍ଭ ହୋଇଥିଲା ଏବଂ 40 ଗ୍ରାମର ଭଗବତ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇ ଏହି ମେଳନୋତ୍ସବକୁ ଅଣାଯାଇଥାଏ ଏବଂ ଏହି ମେଳନ ଉତ୍ସବ ଉପଲକ୍ଷେ ସାହିଯାତ୍ରାର ବ୍ୟାପକ ବ୍ୟବସ୍ଥା ହୋଇଥାଏ ନାଗା ମେଢ ଦୁର୍ଗା ମେଢ କାଳିକା ମେଢ ମହାଦେବ ମେଢ କାମଦେବ ମେଢ ବୁଢ଼ାବୁଢ଼ୀ ନାଚ ଦଣ୍ଡ ନୃତ୍ୟ ଭାଲୁ ନାଚ ଏବଂ ନାମ ସଂକୀର୍ତ୍ତନ ଏବଂ ପାଇକ ଖେଳର ବ୍ୟାପକ ବ୍ୟବସ୍ଥା ହୋଇଥାଏ ଏବଂ ଏହି ମେଳନ ଉତ୍ସବରେ ଦିନରୁ ଠାକୁରମାନେ ଆସନ୍ତି 4ଟା ବେଳୁ ଠାକୁରମାନେ ଆସ୍ତେ ଆସ୍ତେ ଆସନ୍ତି ଏବଂ 7 ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆଲୋକସଜ୍ଜାର ବ୍ୟାପକ ବ୍ୟବସ୍ଥା ଭିତରେ ଯାତ୍ରା କରନ୍ତି ଝୋଟିର ମୂଳ ଉଦ୍ଦେଶ୍ୟ ରହିଛି ଯେହେତୁ ଆମ ଗାଁରେ ମେଲଣ ହେଉଛି ଭାଗବତ 45 ଖଣ୍ଡ ଗାଁକୁ ନେଇକରି ସବୁ ଦେବାଦେବୀ ଆସୁଛନ୍ତି ସେମାନଙ୍କୁ ମୁଖ୍ୟ ସ୍ୱାଗତ ଯୋଗ୍ୟ ହେଉଛି କ'ଣ ଝୋଟି ଝୋଟି ଦ୍ୱାରା ହିଁ ସେମାନଙ୍କୁ ସ୍ୱାଗତ ଯୋଗ୍ୟ କରାଯାଏ ଯେହେତୁ ଝୋଟିଟା ହେଉଛି ଆମର ଶୁଭ ସଙ୍କେତ ଆମେ ବାହାଘର ବ୍ରତ ପ୍ରଥମେ ଆରମ୍ଭ କରୁ କେଉଁଥିରୁ ନା ଝୋଟିରୁ ଆରମ୍ଭ ହୋଇଥାଏ ଆଜ୍ଞା ମାହୋଲ ଯେମିତି ମୁଁ ଏବେ କହୁଥିଲି କି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ସାରା ଓଡ଼ିଶାରେ ଚର୍ଚ୍ଚାରେ ଥାଏ ରାଜନୀତିକ ମାହୋଲ ମଧ୍ୟ ଅନେକ ସମୟରେ ସରଗରମ ହୋଇ ରୁହେ କିନ୍ତୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ ବହୁତ ଆଧ୍ୟାତ୍ମିକ ଏବଂ ଧାର୍ମିକ ଲୋକ ଅଛନ୍ତି ଆଉ ଯେତେବେଳେ ଠାକୁରଙ୍କ କଥା ଆସେ ଯେମିତି ଆଜିର ମେଳନ ଉତ୍ସବ ଆପଣ ଦେଖନ୍ତୁ ବହୁତ ଭଲ ପାଇବା ଓ ଭାଇଚାରା ଭିତରେ ସବୁ ଜିନିଷ ପାଳନ ହେଉଛି ଆଉ ଏଇ ଏଇ ଅବସରରେ ମୋର ମହାପ୍ରଭୁଙ୍କ ପାଖରେ କେବଳ ଗୋଟିଏ ପ୍ରାର୍ଥନା ରହିବ କି ଆଜି ଯେମିତି ମାହୋଲ ସୃଷ୍ଟି ହୋଇଛି ସେମିତି ମାହୋଲ ଆଗାମୀ ଦିନରେ ମଧ୍ୟ ରହୁ ଆମ ଅଞ୍ଚଳରେ ସମସ୍ତେ ସ୍ୱସ୍ଥ ସୁଖୀ ଓ ସକ୍ଷମ ହୁଅନ୍ତୁ
विमान झुली झुली भक्तों भिड़ में आसुंच भगवत वासुदेव भक्त और भगवान अपूर्व मिलन। पुरी रु कालुचरण साहू का रिपोर्ट अर्गस न्यूज़।